हेलो एवरीवन, वेलकम टू दिस क्लास। आज आम यही क्लास रे ओडियार 100 एमसीक्यू रिविजन करवा। ओके, आरंभ करवा क्वेश्चन नंबर 1। मयूर शब्दर समार्थबोधक शब्दटी कौन? ट्राए करूँ, मयूर शब्दर समार्थबोधक शब्दटी ऑप्शन सी कलापी इज योर राइट आंसर। ठीक अच्छे, ऑप्शन सी कलापीर अर्थ मध्य मयूर। ठीक अच्छे, बीत ऑप्शन ए रे अछि बीत। बीत माने धन संपद दौलत अर्थ रे परिबो। ठीक अछि, मयूर हि जीव कलापी। देन जे देखिबा मारुत, मारुतर अर्थ कोन? मारुत माने वायु किबा पवन को बुझाउ छी। ओके, ऑप्शन सी इज योर राइट आंसर, समस्त चूज कर छथि। नेक्स्ट क्वेश्चन नंबर 2। क्वेश्चन नंबर 2 ट्राई करिबा। ब्रह्मार स्त्रीलिंग कोन हेबो? ब्रह्मार स्त्रीलिंग कोन हेबो? ब्रह्मार स्त्रीलिंग माने कौन? ब्रह्मांकर पत्नी। ब्रह्मार स्त्रीलिंग है जीव ब्रह्मांकर पत्नी कौन है? ब्रह्माणी। ऑप्शन डी इज योर राइट आंसर, ऑप्शन डी ब्रह्माणी हो जीव हेरो राइट आंसर। नेक्स्ट क्वेश्चन नंबर 3। आरिसा की प्रकार शब्द? आरिसा एक की प्रकार शब्द अटे? आरिसा हेउचे एक देशज शब्द, आरिसा पिठा। ठीक अछि, गोटे देशज शब्द हो। नेक्स्ट क्वेश्चन नंबर 4। संधेई शब्दर विपरीत शब्द कौन? संधेई शब्दर विपरीत शब्द कौन हो? संधेई शब्दर विपरीत शब्द हो ऑप्शन सी निहि संदेह। निहि संदेह इज योर राइट आंसर। नेक्स्ट, हर्ष शब्दर विपरीत शब्द? हर्ष अर्थ कौन? आनंद। हर्षर अर्थ हेउची आनंद। विषाद दुख अछि, ऑप्शन ए विषाद हो जीव राइट आंसर। हर्षर विपरीत शब्द हो जीव विषाद, समस्त चूज कर छथि। नेक्स्ट, ठीक जोगरे केउ विभक्ति हुए? ठीक जोगरे केउ विभक्ति हि जीव? ठीक जोगरे द्वितीय विभक्ति हुए, ऑप्शन बी इज योर राइट आंसर। ठीक अछि, विभक्ति जहाँ कारक को सूचित करिवो सेटा होछि आपनकर विभक्ति। ठीक जोगरे द्वितीय विभक्ति हुए। नेक्स्ट, निम्ब प्रकृति रे पिता, वाक्य रे थिबा प्रकृति रे केउ विभक्ति पचारिछि? प्रकृति रे डा केउ विभक्ति हेबो? प्रकृति रे हिजबो तृतीय विभक्ति, ऑप्शन सी इज योर राइट आंसर। नेक्स्ट, मसा को धुआ दियो, वाक्य रे थिबा मसा को केउ विभक्ति? काहा को? मसा को, चतुर्थी विभक्ति, ऑप्शन बी इज योर राइट आंसर। ठीक अछि, संप्रदाने चतुर्थी। नेक्स्ट, ठीक शब्द टी चिन्ह दियो, ठीक शब्द टी चिन्ह है, ठीक शब्द टी चिन्ह दियो, व्हिच ऑप्शन इज योर राइट आंसर? ऑप्शन ए अपौरुषेय, अपौरुषेय इज योर राइट आंसर। अपौरुषेय रो अर्थ कोन आसे होछि? अलौकिक, अकृत्रिम अर्थ रे हमें कहि परबा। नेक्स्ट, ना करिबा रूढ़ी टी रो केउ अर्थ ठीक? ना करिबा अर्थ कोन? सुनाम अर्जन करिबा, ऑप्शन बी इज योर राइट आंसर। नेक्स्ट क्वेश्चन, फटेई हेबा रूढ़ीटर अर्थ कौन है? फटेई हेबा अर्थ हेउचे गोटे कथा को बारंबार कहिबा, ऑप्शन ए इज योर राइट आंसर। नेक्स्ट क्वेश्चन, बालक बालिका केउ समास हो? बालक ओ बालिका, द्वंद ओ एवं आसिले सेटा आपनकर द्वंद समास हेबो। नेक्स्ट, रात्रि शब्दर समार्थ बोधक शब्दटी कौन हेबो? रात्रि शब्दर समार्थ बोधक शब्दटी कौन है? रात्रि शब्दर समान अर्थ प्रकाश करुवा शब्दटी होची विभावरी, ऑप्शन डी इज योर राइट आंसर। ठीक अछि, विभावरी ही जो राइट आंसर। रात्रि बा राति, रजनी आमे कहि परबा। नग, नग माने पहाड़ एवं नग गच्छ अर्थरे मध्य कहि परबा। ठीक अछि, अद्री, अद्री माने भी सही पहाड़ अर्थरे ही आसुछि, ऑप्शन डी इज योर राइट आंसर। नेक्स्ट, ठीक शब्द टी चिन्ह दियो, क्वेश्चन नंबर 14। ठीक शब्द टी केउटा हबो? अपरिवर्तनीय, ऑप्शन बी इज योर राइट आंसर। अपरिवर्तनीय इज योर राइट आंसर। नेक्स्ट क्वेश्चन, क्वेश्चन नंबर 15। प्रतिमूर्ति केउ समास? प्रतिमूर्ति केउ समास होइ जइबो? प्रतिमूर्ति समास माने तो जानि जंदी एकपदीकरण। ओके, मुख्यतः समास कहिले एकपदीकरण को ही बुझाए, माने पद संबंध को
ପ୍ରତିମୂର୍ତ୍ତି ହେଇଯିବ ଆପଣଙ୍କର ଅବୟଭାବ ସମାସ, ଅପସନ୍ ଏ ଇଜ୍ ୟୋର୍ ରାଇଟ୍ ଆନ୍ସର୍। ନେକ୍ସଟ, ଠିକ୍ ଶବ୍ଦଟି ଚିହ୍ନାଇ ଦେବା, ଠିକ୍ ଶବ୍ଦଟି କ୍ୱେଶ୍ଚିନ୍ ନମ୍ବର 16, ହ୍ୱିଚ୍ ଅପସନ୍ ଇଜ୍ ୟୋର୍ ରାଇଟ୍ ଆନ୍ସର। ଅର୍ଣ୍ଣ ପ୍ରାସନ୍ନ, ଅର୍ଣ୍ଣ ପ୍ରାସନ୍ନ ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଅର୍ଣ୍ଣ ପ୍ରାସନ୍ନ ମାନେ ଶିଶୁର ପ୍ରଥମ ଖାଦ୍ୟ ଗ୍ରହଣକୁ ଅର୍ଣ୍ଣ ପ୍ରାସନ୍ନ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17, ଧର୍ମ କି ପ୍ରକାର ଶବ୍ଦ? ଧର୍ମ ହେଉଛି ଏକ ତତ୍ସମ ଶବ୍ଦ। କ'ଣ ଏହି ତତ୍ସମ ଶବ୍ଦ? ଧର୍ମ ଶବ୍ଦ ହେଉଛି ଏକ ତତ୍ସମ ଶବ୍ଦ। ଇଟ୍ ମିନ୍ସ ସଂସ୍କୃତର ଅର୍ଥ ବା ସଂସ୍କୃତର ଶବ୍ଦର ଅର୍ଥ ସହିତ ସମାନ ଥିବ। ତଦ୍ଭବ ମାନେ ସଂସ୍କୃତ ଶବ୍ଦରୁ ଆସି ଓଡ଼ିଆ ଶବ୍ଦରେ ଯେଉଁଟା ପରିଣତ ହୋଇଛି, ଯେମିତି ଘୃତଟା ହେଉଛି ତଦ୍ଭବ, ଘିଅ ହେଉଛି କ'ଣ ତଦ୍ଭବରୁ ଆସିଛି। ଠିକ୍ ଅଛି, ସଂସ୍କୃତ ଘୃତ, ସଂସ୍କୃତ ଘିଅ, ସେମିତି। ଠିକ୍ ଅଛି, ଏଇଟା ହେଇଯିବ ତଦ୍ଭବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18 ଟ୍ରାଏ କରିବା, ବନ୍ଧୁର ଶବ୍ଦର ବିପରୀତ ଶବ୍ଦ କ'ଣ ହେଇଯିବ? ବନ୍ଧୁର, ବନ୍ଧୁର ମାନେ ଉଚ୍ଚ ନୀଚ, ମସୃଣ ହେଇଯିବ ଚିକ୍କଣ ଅର୍ଥରେ। ଅପସନ୍ ବି ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଅଳ୍ପ ବୟସ୍କ କେଉଁ ସମାସ ହେବ? ଅଳ୍ପ ବୟସ୍କ କେଉଁ ସମାସ ହେବ? ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 19। ଅଳ୍ପ ବୟସ୍କ ହେଇଯିବ ବହୁବ୍ରୀହି ସମାସ। ଅପସନ୍ ବି ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ପିଠିରେ ପଡ଼ିବା ରୂଢ଼ିଟିର କେଉଁ ଅର୍ଥ ଠିକ୍? ପିଠିରେ ପଡ଼ିବା ଅର୍ଥ ହେଉଛି ସାହା ହେବା। ଅପସନ୍ ସି ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ ନୁହେଁ? ମୌଳିକ ଶବ୍ଦ ମାନେ କ'ଣ? ମୌଳିକ ଶବ୍ଦ ମାନେ ଯାହାକୁ ଆଉ ଆମେ ଯଦି କୌଣସି ଏକ ଅକ୍ଷରକୁ କାଟିବା ଦେନ୍ ସେ ଶବ୍ଦର ଅସ୍ତିତ୍ୱ ରହିବ ନାହିଁ, ଶବ୍ଦର ଅର୍ଥ ବୁଝାଯିବ ନାହିଁ। ଠିକ୍ ଅଛି, ସେଇଟାକୁ କୁହାଯାଏ ମୌଳିକ ଶବ୍ଦ। ତ କେଉଁଟା ଗୋଟେ ମୌଳିକ ଶବ୍ଦ ନୁହେଁ? ବିଜ୍ଞାନ, ବୈଜ୍ଞାନିକ, ତ ବୈଜ୍ଞାନିକ ହେଇଯିବ ଏକ ମୌଳିକ ଶବ୍ଦ ନୁହେଁ, ବ୍ୟପନ୍ନ ଶବ୍ଦ ଯାହାକୁ ଆପଣ କହନ୍ତି। ଠିକ୍ ଅଛି, ଅପସନ୍ ବି ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ, କେଉଁଟି ବୈଦେଶିକ ଶବ୍ଦ? ଟେବୁଲ ହେଇଯିବ, ଟେବୁଲ ହେଉଛି ଏକ ବୈଦେଶିକ ଶବ୍ଦ। ଅପସନ୍ ସି ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ ତାକୁ କ'ଣ କହନ୍ତି? ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ ତାକୁ କୁହାଯାଏ ସମାପିକା କ୍ରିୟା। ଅପସନ୍ ବି ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ, ଠିକ୍ ଶବ୍ଦ କେଉଁଟି? ଠିକ୍ ଶବ୍ଦ ହେଇଯିବ ଧନିକ। ଠିକ୍ ଅଛି, ଧନିକ ମାନେ ଧନବାନ। ଅପସନ୍ ସି ଇଜ୍ ୟୋର୍ ରାଇଟ୍ ଆନ୍ସର। ଧନୀ, ଧନିକ, ଅପସନ୍ ଆଇ ଥିଙ୍କ ନରେ ଦୀର୍ଘ ହି ରହିବ ବୋଧେ, ଧନିକ। ଏଇଟା ଟିକେ କମେଣ୍ଟ ସେକ୍ସନରେ ଜଣାଇବେ, ନରେ ଦୀର୍ଘ ହି ହବ ନା ହସେଇ ହବ, ଦୀର୍ଘ ହି ହେଇପାରେ। ନେକ୍ସଟ, ପଠନୀୟ ଶବ୍ଦ ଗଠନରେ କେଉଁଟି ଠିକ୍? ପଠନୀୟ କ'ଣ ହେଇଯିବ? ପଥ ଯୁକ୍ତ ଅନ୍ୟ ପଠନୀୟ। ଅପସନ୍ ସି ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ, ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ କୁହାଯିବ ପଦ। ଅପସନ୍ ଏ ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ, ତାଙ୍କ ବିନା ମୁଁ ଏହା କରିପାରିବି ନାହିଁ, ଏହି ବାକ୍ୟରେ ବିନା କି ପଦ? ଏହି ବାକ୍ୟରେ ବିନା ହେଉଛି ଏକ ଅବୟ ପଦ। ଅପସନ୍ ସି ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛନ୍ତୁ, ସୁନା ରୂପା ଗଙ୍ଗା ମାଟି, ସୁନା ରୂପା ମାଟି, ସୁନା ରୂପା ମାଟି ବସ୍ତୁ ଅର୍ଥରେ ଆସିଯିବ, ଗଙ୍ଗା ହେଇଯିବ ରାଇଟ୍ ଆନ୍ସର। ଅପସନ୍ ସି ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ, ଭିନ୍ନ ଜାତୀୟ ଶବ୍ଦଟି ବାଛନ୍ତୁ, ଆସନ ଭୋଜନ ପ୍ରକ୍ଷାଳୟ ଶୟନ, ଆସନ ଭୋଜନ ଭୋଜନ ପ୍ରକ୍ଷାଳୟ ଶୟନର ଅର୍ଥ, ଆସନର ଅର୍ଥ ଅଲଗା ଆସିଯାଉଛି। ଠିକ୍ ଅଛି, ଅପସନ୍ ଏ ଇଜ୍ ୟୋର୍ ରାଇଟ୍ ଆନ୍ସର। ଓକେ, ଆସନ ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଭିନ୍ନ ଜାତୀୟ ଶବ୍ଦଟି ବାଛିବା ଗଙ୍ଗା ହିମାଳୟ ପର୍ବତ ଆଗତ, ହିମାଳୟ ପର୍ବତ ଆଗତ, ସମ୍ପର୍କୀୟ ଆସିଯାଉଛି ପାହାଡ଼ ସମ୍ପର୍କୀୟ, ଗଙ୍ଗା ଆସିଯିବ ରାଇଟ୍ ଆନ୍ସର। ଅପସନ୍ ଏ ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କନିଷ୍ଠ ବିଶେଷଣ ପଦର ମୂଳ ରୂପଟି କ'ଣ? କନିଷ୍ଠ ହେଉଛି ଏହାର ବିଶେଷଣ ପଦର ମୂଳ ରୂପଟି ହେଉଛି ଯୁବା। ଅପସନ୍ ବି ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ, ନିମ୍ନରୁ ବିଶେଷଣ ପଦଟି ଚିହ୍ନାଅ, ବିଶେଷଣ ପଦଟି କେଉଁଟା ହେଇଯିବ? ବିଶେଷଣ ପଦ ହେଇଯିବ ଆପଣଙ୍କର ଧୀର, ହେଉଛି ଏକ ବିଶେଷଣ ପଦ। ନେକ୍ସଟ, ଇତିହାସ ଯୁକ୍ତ ଇ ଐତିହାସିକ, ଏଥିରେ ଇକ ପ୍ରତ୍ୟୟଟା କେଉଁ ଅର୍ଥରେ ହୋଇଛି? ଇକ ପ୍ରତ୍ୟୟ ହୋଇଛି ଆପଣଙ୍କର ଅଧ୍ୟୟନ ଅର୍ଥରେ। ଅପସନ୍ ସି ଇଜ୍ ୟୋର୍ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍, ରକ୍ଷିତ ଏଥିରେ ଥିବା ଧାତୁଟି କ'ଣ? କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ, ରକ୍ଷିତରେ ଥିବା ଧାତୁଟି ହେଉଛି ରକ୍ଷା। ଅପସନ୍ ବି ଇଜ୍ ୟୋର୍ ରାଇଟ୍ ଆନ୍ସର। ଅନ୍ୟ ଗ୍ରାମ ଏକ ପଦରେ ହେଇଯିବ ଗ୍ରାମାନ୍ତର।
ଅପସନ୍ ବି ଇଜ୍ ୟୋର୍ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଧବଳ କମଳ କି ସମାସ ହେବ? ଧବଳ କମଳ, ଧବଳ କମଳ ହେଇଯିବ କର୍ମଧାରାୟ ସମାସ। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାର୍ଥପରର ବିପରୀତ ବୋଧକ ଶବ୍ଦଟି କ'ଣ ହେଇଯିବ? ନିଃସ୍ୱାର୍ଥ, ନିଃସ୍ୱାର୍ଥ ଅପସନ୍ ସି ଇଜ୍ ୟୋର୍ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସ୍ତ୍ରୀର ଅର୍ଥ ପ୍ରକାଶ କରୁନାହିଁ? କେଉଁଟି ସ୍ତ୍ରୀର ଅର୍ଥ ପ୍ରକାଶ କରୁନାହିଁ? ଦାରା, ଜାୟା ମଧ୍ୟ ସ୍ତ୍ରୀ, କାନ୍ତା ମଧ୍ୟ ସ୍ତ୍ରୀ, କିନ୍ତୁ ସୁହାଗୀ ହବନି। ସୁହାଗୀର ବିପରୀତ ଶବ୍ଦ କ'ଣ? କଳିହୁଡ଼ି, ସୁହାଗୀ ହବ ନାହିଁ। ନେକ୍ସଟ, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅଲଣା କଥାର ଅର୍ଥ ହୋଇଯିବ ମୂଲ୍ୟହୀନ କଥା। ଅପସନ୍ ସି ଇଜ୍ ୟୋର୍ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅକଲ ଗୁଡ଼ୁମ ନିମ୍ନକ୍ତ ମଧ୍ୟରୁ କେଉଁ ଅର୍ଥକୁ ପ୍ରକାଶ କରେ? ଅକଲ ଗୁଡ଼ୁମର ଅର୍ଥ ହୋଇଯିବ ବୁଦ୍ଧିବଣା ହେବା। ଅପସନ୍ ଏ ଇଜ୍ ୟୋର୍ ରାଇଟ୍ ଆନ୍ସର୍, ବୁଦ୍ଧିବଣା ହେବା କ୍ଷେତ୍ରରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 41, ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ, ଉପରୋକ୍ତ ବାକ୍ୟରେ କର୍ତ୍ତା କିଏ କ'ଣ? କିଏ ରାବଣକୁ ବଧ କରିଥିଲେ? କିଏ ରାବଣକୁ ଦଶହରା ଦିନ ବଧ କରିଥିଲେ? ଆନ୍ସର ଆସୁଛି ରାମଚନ୍ଦ୍ର, ରାମଚନ୍ଦ୍ର ହୋଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ଯୌଗିକ ବାକ୍ୟ ହୋଇଯିବ ଅପସନ୍ ଖ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଅପସନ୍ ଖ ହୋଇଯିବ ରାଇଟ୍ ଆନ୍ସର। ନେକ୍ସଟ, କେଉଁ ବାକ୍ୟଟି ଏକ ବିସ୍ମୟ ସୂଚକ ବାକ୍ୟ? ବିସ୍ମୟ ସୂଚକ ଚିହ୍ନ ରହିଛି ଅପସନ୍ ଗ ଇଜ୍ ୟୋର୍ ରାଇଟ୍ ଆନ୍ସର, ସତରେ ତମେ ଆସିଛ। ନେକ୍ସଟ, ଅଶୁଦ୍ଧ ଥିବା ବିକଳ୍ପଟି ବାଛ। ଲୋକମାନେ ପ୍ରତ୍ୟେକ ଲୋକ, ଅଧିକାଂଶ ଲୋକ, ପ୍ରତ୍ୟେକ ଲୋକ ମାନେ ହବନି, ପ୍ରତ୍ୟେକ ଲୋକ ହବ। ଅପସନ୍ ଘ ଅଶୁଦ୍ଧ ଅଛି। ନେକ୍ସଟ, ଅଶୁଦ୍ଧ ଥିବା ବିକଳ୍ପଟି ବାଛିବା, ନିରୋଗୀ, ନିରୋଗୀ ନିରୋଗ ହବ, ଅପସନ୍ କ ରେ ହିଁ ଭୁଲ ଥିଲା। ନେକ୍ସଟ, ଅଶୁଦ୍ଧ ଥିବା ବିକଳ୍ପଟି ବାଛିବା, ସାହସ ସାହସ, ଅପସନ୍ ଖ ସାହସ ହେଉଛି ଅଶୁଦ୍ଧ ଶବ୍ଦ। ନେକ୍ସଟ, ଅଶୁଦ୍ଧ ଥିବା ବିକଳ୍ପଟି ବାଛିବା, ଅନସୂୟା ପୂଜସ୍ପଦ ଆଶିଷ ମାର୍ଗଶିର, ଆଶିଷ ହୋଇଯିବ ଅଶୁଦ୍ଧ ଶବ୍ଦ, ଆଶିଷ ହର୍ଷ ହି ରହିବ। ନେକ୍ସଟ, ଅଶୁଦ୍ଧ ଥିବା ବିକଳ୍ପଟି ବାଛିବା, ସୁଜନତା ପଟୁତା କୃପଣତା ଉତ୍କର୍ଷତା, ଉତ୍କର୍ଷତା ଏଠି ଅଶୁଦ୍ଧ ଅଛି, ଅପସନ୍ ଘ ହୋଇଯିବ ରାଇଟ୍ ଆନ୍ସର। ନେକ୍ସଟ, ଶୁଦ୍ଧ ବିକଳ୍ପଟି ବାଛିବା, ଭୁବନେଶ୍ୱର କେମିତି ହେବ? ଭୁବନେଶ୍ୱର ଅପସନ୍ କ, ଭୁବନେଶ୍ୱର ହୋଇଯିବ ଏହାର ରାଇଟ୍ ଆନ୍ସର। କ୍ୱେଶ୍ଚିନ୍, ଶୀତଳ ଷଷ୍ଠୀ କେମିତି ହେବ, କେଉଁ ସହ ହେବ? ଏଠି ହେବ ଆପଣଙ୍କର ତାଲବ୍ୟ ସହ, ଶୀତଳ ଷଷ୍ଠୀ ମୂର୍ଦ୍ଧନ୍ୟ ସହ, ଶୀତଳ ଷଷ୍ଠୀ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ, ସାମଣାସିକ 6 ମାସକୁ ଥରେ, ଠିକ ଅଛି, 6 ମାସ ଅନ୍ତରାଳକୁ ସାମଣାସିକ କୁହାଯିବ, 6 ମାସ ନା 4 ମାସ ସାମଣାସିକଟା, ଅର୍ଦ୍ଧବାର୍ଷିକଟା 6 ମାସ, ଏଇଟା 4 ମାସ ବୋଧେ, ସାମଣାସିକ ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର। ଉଚ୍ଚାରଣ କରନ୍ତୁ ମୂର୍ଦ୍ଧନ୍ୟ ସ, ପୁଣି ଥରେ ଏଇଠି ଆସିବ ଆପଣଙ୍କର ଦନ୍ତ୍ୟ ସ, ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର। ପ୍ରତିଯୋଗିତା, ପ୍ରତିଯୋଗିତା ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର, ଶୁଦ୍ଧ ଶବ୍ଦଟି ହେଉଛି ପ୍ରତିଯୋଗିତା। ନେକ୍ସଟ, ଦିଆଯାଇଥିବା ରୂଢ଼ିର ଅର୍ଥ କହିବା, କୁହୁଡ଼ି ପହଁରିବାର ଅର୍ଥ କ'ଣ କହିବା? କୁହୁଡ଼ି ପହଁରିବା, କୁହୁଡ଼ି ପହଁରିବାର ଅର୍ଥ ହେଉଛି ବୃଥା ପରିଶ୍ରମ କରିବା। ନେକ୍ସଟ, ଚିତା କାଟିବା ରୂଢ଼ିର ଅର୍ଥ କ'ଣ? ଚିତା କାଟିବା ଅର୍ଥ ଅନ୍ୟକୁ ଠକିବା, ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଭାଲୁ ଧରାଇବା, ଭାଲୁ ଧରାଇବା ରୂଢ଼ିର ଅର୍ଥ କ'ଣ ହେଇଯିବ? କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଅପସନ୍ ଗ ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନଛଡ଼ ବନ୍ଧା, ନଛଡ଼ ବନ୍ଧାର ଅର୍ଥ ହୋଇଯିବ ଏକ ଜିତିଆ, ଅପସନ୍ ଘ ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଦିଆଯାଇଥିବା ବାକ୍ୟ ଗୁଡ଼ିକର ଲୋକବାଣୀଟି ବାଛିବା, ଲୋକ ମୁଖରେ କଥା ବହୁ ଦୂର ପ୍ରସାରି ଯାଏ, ଏହାର ଅର୍ଥ କ'ଣ ହେଇଯିବ? ଏହା କେଉଁ ଅର୍ଥରେ ଆସିବ? ଲୋକ ମୁଖରେ କଥା ବହୁ ଦୂର ପ୍ରସାରି ଯାଏ, ଏହା ତୁଣ୍ଡବାଇଦ ସହସ୍ର କୋଷ ଲୋକବାଣୀ ଅର୍ଥରେ ଆସିଯିବ। ନେକ୍ସଟ, ଉକ୍ତ କଥା ପ୍ରାଘଟ ହେବା, ଏହା ଅର୍ଥ ସଭାରେ ହାଣ୍ଡି ଭାଙ୍ଗିବା, ଅପସନ୍ ଖ ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଅସୁବିଧା ସମୟରେ ନିୟମ ମାନି ଚଳିବା ଅସମ୍ଭବ ହୋଇନପାରେ, ତା ଅର୍ଥ କ'ଣ? ଅକାଳେ ନିୟମ ନାସ୍ତି, ଅପସନ୍ ଗ ଇଜ୍ ୟୋର୍ ରାଇଟ୍ ଆନ୍ସର, ଏହାର ଅର୍ଥ ହେଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ନେକ୍ସଟ କ୍ୱେଶ୍ଚିନ୍, ସଙ୍କୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ସଙ୍କୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ହେଉଛି ଉପମଣ୍ଡୁକର ଅର୍ଥ ହେଉଛି ସଙ୍କୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ନେକ୍ସଟ, ପଦ୍ମାକ୍ଷ କେଉଁ ସମାସ? ପଦ୍ମାକ୍ଷ ହେଇଯିବ ଏକ ବହୁବ୍ରୀହି ସମାସ, ଅନ୍ୟ ଅର୍ଥ ପ୍ରକାଶ କରୁଥିବା ସମାସକୁ ବହୁବ୍ରୀହି ସମାସ କୁହାଯାଏ। ମାଛ ମାଂସ, ମାଛ ଓ ମାଂସ ହେଇଯିବ ଦ୍ୱନ୍ଦ୍ୱ ସମାସ, ଓ ଏବଂ ଆସିଲେ ଦ୍ୱନ୍ଦ୍ୱ ସମାସ। ନେକ୍ସଟ, ଗଣେଶ ଶବ୍ଦର ସମାର୍ଥ ବୋଧକ ଶବ୍ଦଟି କ'ଣ ହେବ?
ଗଣେଶ ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ ହେଇଯିବ? ଗଣେଶ ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଉଛି ଏକଦନ୍ତ। ଅପସନ୍ ଡି ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ, କେଉଁଠି ଠିକ୍ ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ନୀଳାଦ୍ରି ଭୂଷଣ, ନୀଳାଦ୍ରି ଭୂଷଣ, ନୀଳାଦ୍ରି ଭୂଷଣ, ଏଠି ମୂର୍ଦ୍ଧନ୍ୟସ ଆସିବ, ନୀଳାଦ୍ରି ଭୂଷଣ। ଠିକ୍ ଅଛି। ନେକ୍ସଟ, ହାତ କରିବା ରୂଢ଼ିଟିର ଅର୍ଥ କ'ଣ? ହାତ କରିବା ଅର୍ଥ ହେଉଛି କୌଶଳରେ ଆୟତ୍ତ କରିବା, କୌଶଳରେ ଆୟତ୍ତ କରିବା। ନେକ୍ସଟ କ୍ୱେଶ୍ଚିନ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଇଂରାଜୀ ଶବ୍ଦ ଖାନା ଚଷମା ଡ୍ରାମା, ଡ୍ରାମା ହେଇଯିବ ଏକ ଇଂରାଜୀ ଶବ୍ଦ। ନେକ୍ସଟ, ବିପକ୍ଷ କେଉଁ ସମାସ ହେଇଯିବ? ବିପକ୍ଷ ହେଇଯିବ ଆପଣଙ୍କର ଅବୟଭାବ ସମାସ। ଅପସନ୍ ରାଇଟ୍ ଆନ୍ସର। ନେକ୍ସଟ, ଠିକ୍ ଶବ୍ଦଟି ଚିହ୍ନାଇ ଦବା ଅନ୍ତଃ ସାର ଶୂନ୍ୟ, ଅନ୍ତଃ ସାର ଶୂନ୍ୟ, ଅପସନ୍ ବି ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ, ଦମ୍ପତି କେଉଁ ସମାସ? ଦମ୍ପତି ସ୍ୱାମୀ ଓ ସ୍ତ୍ରୀ, ଅପସନ୍ ସି ଦ୍ୱନ୍ଦ୍ୱ ସମାସ ହେଇଯିବ। ଗଙ୍ଗା ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ କୁହନ୍ତୁ? ଗଙ୍ଗା ଶବ୍ଦର ସମାର୍ଥବୋଧକ ଶବ୍ଦ, ପାଦପ ମାନେ ତ ମେଘ, ବାରି ବାହ ମାନେ ବି ମେଘ, ପୟୋଦର ଅର୍ଥ ମଧ୍ୟ ସେଇ ମେଘ ଅର୍ଥରେ ଆସିଯାଉଛି, ଜାହ୍ନବୀ। ଗଙ୍ଗା ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଇଯିବ ଜାହ୍ନବୀ। ନେକ୍ସଟ, ଠିକ୍ ଶବ୍ଦଟି ଚିହ୍ନାଇ ଦିଅ ଉତ୍ତରୋତ୍ତର, ଉତ୍ତରୋତ୍ତର, ଠିକ୍ ଅଛି ନା ପଛକୁ ପଛ କ୍ରମରେ, ଅପସନ୍ ଏ ଠିକ୍ ଅଛି ଉତ୍ତରୋତ୍ତର। ନେକ୍ସଟ, ଯେମିତି ଉତ୍ତରୋତ୍ତର ଉନ୍ନତି ହଉ କୁହାଯାଏ, ପୃଥିବୀ ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ ହେଇଯିବ? ପୃଥିବୀ ଶବ୍ଦର ଦିଶ ମାନେ ତ ଦିଗ, ବିଶ୍ୱମ୍ବରା ହେଇଯିବ, ପୃଥିବୀ ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଇଯିବ ବିଶ୍ୱମ୍ବରା। ନେକ୍ସଟ, କ୍ଷୟ କାଢ଼ିବା, କ୍ଷୟ କାଢ଼ିବା ରୂଢ଼ିଟି କେଉଁ ଅର୍ଥରେ ଠିକ୍? କ୍ଷୟ କାଢ଼ିବା ଅର୍ଥ ଦୋଷ ଖୋଜିବା, ଅପସନ୍ ଏ ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ, ଅନୁକରଣ କେଉଁ ସମାସ ହେଇଯିବ? ଅନୁକରଣ ହେଇଯିବ ଆପଣଙ୍କର ଅବୈଭାବ ସମାସ। ନେକ୍ସଟ କ୍ୱେଶ୍ଚିନ, ରମଣୀୟ କି ପ୍ରକାର ଶବ୍ଦ? ରମଣୀୟ ହେଉଛି ଏକ ସପ୍ତମ ଶବ୍ଦ, ସଂସ୍କୃତର ଅର୍ଥ ସହିତ ସମାନ ଶବ୍ଦ। ଠିକ୍ ଶବ୍ଦଟି ଚିହ୍ନାଇ ଦିଅ ଉପରି ଲିଖିତ, ଅପସନ୍ ଏ ଇଜ୍ ୟୋର୍ ରାଇଟ୍ ଆନ୍ସର, ଉପରି ଲିଖିତ। ନେକ୍ସଟ, ଦଶାନନ କେଉଁ ସମାସ? ଦଶ ଆନନ, ଯାହାର ଦଶାନନ ବହୁପ୍ରିୟ ଅନ୍ୟ ଅର୍ଥରେ, ଅପସନ୍ ଏ ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ, ଯୋଗ ଶବ୍ଦର ବିପରୀତ ଶବ୍ଦ କ'ଣ? ଯୋଗର ବିପରୀତ ଶବ୍ଦ ହେଇଯିବ ବିଯୋଗ, ଅପସନ୍ ଡି ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ, କୁରଙ୍ଗର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? କୁରଙ୍ଗ, କୁରଙ୍ଗ ମାନେ ମୃଗ ହରିଣ, କୁରଙ୍ଗୀ ହେଇଯିବ ମାନେ ମୃଗୀ ହରିଣୀ, ଠିକ୍ ଅଛି। କୁରଙ୍ଗର ଅର୍ଥ ଅନ୍ୟ ଅର୍ଥରେ ଯଦି ଦେଖିବା ଖରାପ ରଙ୍ଗ, କିନ୍ତୁ ଏଠି କୁରଙ୍ଗୀ ହେଇଯିବ କାରଣ ମୃଗୀ କିମ୍ବା ହରିଣୀ ଅର୍ଥରେ, ଅପସନ୍ ଏ ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ, ଘର ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ ହେଇଯିବ? ବିପିନ ମାନେ ତ ବନ ଜଙ୍ଗଲ, ମହିଧୀର ମାନେ ପର୍ବତ, ସାରସ ମାନେ ସରୋବର ହେଇପାରିବ, ଚନ୍ଦ୍ର ହଂସ ଏଇ କ୍ଷେତ୍ରରେ ହେଇପାରିବ, ଆଗର ହେଇଯିବ ଘର ଯେମିତି ପାଠାଗାର, ଠିକ୍ ଅଛି ଆଗର ହେଇଯିବ ରାଇଟ୍ ଆନ୍ସର, ଅପସନ୍ ଡି ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ, ଶୁଦ୍ଧ ଶବ୍ଦଟି ବାଛିବା, ଅନସୂୟା, ଅନସୂୟା ମାନେ ଯାହାର ପବିତ୍ର ହୃଦୟ, ଘୃଣାହୀନ, ଅନସୂୟା ହେଇଯିବ ଅନସୂୟା, ଅପସନ୍ ଡି ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ, ଯେଉଁ ପଦ ସହତିରେ କ୍ରିୟାପଦ ନଥାଏ ତାକୁ କି ରୂଢ଼ି କୁହାଯାଏ? କ୍ରିୟାପଦ ଯଦି ରହିବନି କ୍ରିୟାହୀନ ରୂଢ଼ି କୁହାଯିବ। ନେକ୍ସଟ, ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ, ଇଚ୍ଛା ଅନୁସାରେ ସୁବିଧା ମିଳିବା ଅର୍ଥ ବିରାଡ଼ି କପାଳକୁ ଚିକା ଛିଣ୍ଡିବା। ନେକ୍ସଟ, ବାକୁବତା କ୍ଷଣ ଆଶ୍ରୟ ରୂଢ଼ିର ଅର୍ଥ ହେଇଯିବ କ୍ଷଣ ଆଶ୍ରୟ। ନେକ୍ସଟ, ଆଲୋ ସଖୀ ସଖୀ ଆପଣା ମହତ ଆପେ ରଖି ଲୋକବାଣୀଟିର ଭାବ ସମ୍ପ୍ରସାରଣ କଲେ କ'ଣ ହବ? ନିଜ ସମ୍ମାନ ନିଜ ହାତରେ, ଅପସନ୍ ବି ଇଜ୍ ୟୋର୍ ରାଇଟ୍ ଆନ୍ସର। ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ଏହି ଭାବରେ ବ୍ୟବହୃତ ଲୋକବାଣୀଟି ହେଲା ଏକା ମାଘ କି ଶୀତ ଯାଏ ନାହିଁ, ଅପସନ୍ ସି ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପ ପ୍ରକାଶ କଲେ ସେଟାକୁ କ'ଣ କୁହାଯିବ? ବାକ୍ୟ କୁହାଯିବ, ଠିକ୍ ଅଛି ବାକ୍ୟ ହେଇଯିବ ରାଇଟ୍ ଆନ୍ସର। ଆପଣ ଜାଣିଛନ୍ତି ବର୍ଣ୍ଣ ବର୍ଣ୍ଣ ମିଶିଲେ ଶବ୍ଦ, ଶବ୍ଦ ସେମିତି ପଦ ପଦ ମିଶିଲେ ବାକ୍ୟ, ଠିକ୍ ଅଛି। ନେକ୍ସଟ, ଗଠନାତ୍ମକ ବାକ୍ୟ କେତେ ଭାଗରେ ବିଭକ୍ତ ହୋଇଛି? ଚାରି ଭାଗରେ ବିଭକ୍ତ, ଅପସନ୍ ସି ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ, କୌଣସି ପ୍ରକାର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ବିବୃତି ସୂଚକ ବାକ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ବାକ୍ୟଟିକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କର, ବିସ୍ମୟ ସୂଚକ ଚିହ୍ନ ରହିଛି
ଅଜ୍ଞାତ ଯୁବକକୁ ଆଶ୍ରୟ, ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଏଠି ବିସ୍ମୟ ଶୂନ, ବିସ୍ମୟ ସୂଚକ ଚିହ୍ନ ରହିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 91, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୱାନ ହେବ। ବାକ୍ୟଟିକୁ ସଂକ୍ଷେପରେ ଲେଖ, ମାନେ ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ଅପସନ୍ ସି ଇଜ୍ ୟର୍ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଶୁଦ୍ଧ ଶବ୍ଦ? ଅନୁବାଦିତ, ଅନୁଦୂତ, ଅନୁଦିତ ହେଇଯିବ। ଅପସନ୍ ସି ଇଜ୍ ୟର୍ ରାଇଟ୍ ଆନ୍ସର, ଅନୁଦିତ। ନେକ୍ସଟ, ଏସ୍କୁ କିଏ ବା ବଦଳାଇ ପାରିବ? ଉପଯୁକ୍ତ ରୂଢି ଦ୍ୱାରା ଶୂନ୍ୟ ସ୍ଥାନ ପୂରଣ କର। ଡେସ୍କୁ କିଏ ବା ବଦଳାଇ ପାରିବ? ଅପସନ୍ ଏ, କପାଳ ଲିଖନକୁ କିଏ ବା ବଦଳାଇ ପାରିବ। ଅପସନ୍ ଏ ଇଜ୍ ୟର୍ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଗଠଖଣ୍ଡିଆ, ରୁଟିଟିର ଅର୍ଥ ଲେଖ। ଗଠଖଣ୍ଡିଆ ମାନେ କ'ଣ ହେଇଯିବ? ଅସାମାଜିକ ବ୍ୟକ୍ତି। ଅପସନ୍ ସି ଇଜ୍ ୟର୍ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଧୈର୍ଯ୍ୟ ଧରିବା ଏହି ଭାବ ବୁଝାଉଥିବା ରୁଟିଟି କ'ଣ ହବ? ଧୈର୍ଯ୍ୟ ଧରିବା ଅର୍ଥ କ'ଣ? ଛାତିକୁ ପଥର କରିବା ଅର୍ଥରେ। ନେକ୍ସଟ, ଦ୍ୟୁଲକ, ଦ୍ୟୁଲକର ସନ୍ଧି ବିଚ୍ଛେଦ ହେଇଯିବ ଦୀପ ଯୁକ୍ତ ଲୋକ, ଦ୍ୟୁଲକ। ନେକ୍ସଟ, ପୃଷ୍ଠ ହେଇଯିବ ପୃଷ ଯୁକ୍ତ ଥ, ପୃଷ୍ଠ। ନେକ୍ସଟ, ଉତ୍କୃଷ୍ଟ, ଉତ୍କୃଷ ଯୁକ୍ତ ତ, ଉତ୍କୃଷ୍ଟ। ନେକ୍ସଟ, ତତ୍ପର, ତତ୍ପର ହେଇଯିବ କ'ଣ? ତତ୍, ତଦ୍ ଯୁକ୍ତ ପର, ତତ୍ପର। ନେକ୍ସଟ କ୍ୱେଶ୍ଚିନ୍, ସଂସ୍କରଣ, ସଂସ୍କରଣ ହେଇଯିବ ସଂଯୁକ୍ତକରଣ, ସଂସ୍କରଣ। ଓକେ, ତ ଏହା ଥିଲା ଆପଣଙ୍କର ଓଡ଼ିଆର 100 କ୍ୱେଶ୍ଚିନ୍ସ। ପୁଣି ଥରେ ନେକ୍ସଟ କ୍ଲାସ୍ରେ ଆଉ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରିପିଟେଡ୍ କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ କରିବା। ଓକେ, ଥ୍ୟାଙ୍କ୍ସ ଫର୍ ୱାଚିଂ ଦିସ୍ କ୍ଲାସ୍।